ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ମୋର ଏଜୁକେସନ୍ ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜଲ୍ଦି ପାଠ ମନେ ରଖିବା ପାଇଁ ଗୋଟେ ଉପାୟ। ଆଜିକାଲି ଷ୍ଟୁଡେଣ୍ଟସ୍ ଉପରେ ପାଠପଢ଼ା ଟେନସନ୍ ବହୁତ ଅଧିକ ଥାଏ। ଆଉ ଏଇ ଟେନସନ୍ରେ ଜଲ୍ଦି ମନେ କେମିତି ରଖିବେ, କେମିତି ପଢ଼ିବେ, ୟାର ଏମିତି ଭାବି ଭାବି ଏକ୍ଜାମ୍ ଆସିଯାଏ। ମାତ୍ର ଏହାର ରେଜଲ୍ଟ ଏହା ହୋଇଥାଏ କି ପରୀକ୍ଷାରେ ସଫଳ ହୋଇପାରନ୍ତି ନାହିଁ। ଆଜି ଆମେ ଜାଣିବା ଯାହାକୁ କରି ଆପଣ ଜଲ୍ଦି ମନେ ରଖିପାରିବେ ଆଉ ଏକ୍ଜାମ୍ରେ ସଫଳ ହୋଇପାରିବେ। ଆକ୍ଚୁଆଲି ଆମ ସମସ୍ତେ ଜଲ୍ଦି ପାଠ ମନେ ରଖିବା ପାଇଁ ଘୋଷିବା ଷ୍ଟାର୍ଟ କରିଦେଉ, କିନ୍ତୁ ଏହା ସବୁଠାରୁ ବେକାର ରାସ୍ତା ଅଟେ। ଜଲ୍ଦି ମନେ ରଖିବା ପାଇଁ ଯାହା ବି ଆମେ ଘୋଷିଥାଉ, ତାହା ଆମେ ଜଲ୍ଦି ଭୁଲି ମଧ୍ୟ ଯାଉ। ଜଲ୍ଦି ମନେ ରଖିବା ପାଇଁ ବହୁତ ରାସ୍ତା ଅଛି। ଆଜି ଆମେ ଜାଣିବା ପାଠ ମନେ ରଖିବା ପାଇଁ ସବୁଠାରୁ ସହଜ ରାସ୍ତା। ସର୍ବପ୍ରଥମେ ତ ଆପଣ ନିଜ ମନରୁ ଏହି କଥା ବାହାର କରିଦିଅନ୍ତୁ କି କୌଣସି ବି ଟପିକ୍ ଆପଣ ଘୋଷିବେ, ଯଦି ଆପଣ ଏହା ଭାବିବେ କି ଆପଣ ଟପିକ୍କୁ ଘୋଷିବା ଘୋଷି ମନେ ରଖିଦେବେ, ତାହେଲେ ଆପଣଙ୍କର ଧ୍ୟାନ ଟପିକ୍ରୁ ଦୂରେଇ ଯାଇପାରେ। କୌଣସି ବି ଟପିକ୍ ଘୋଷିବା ପୂର୍ବରୁ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ଅଧା ରହିଯାଇଥାଏ, ତାକୁ ଆପଣ ସମ୍ପୂର୍ଣ୍ଣ କରିଦିଅନ୍ତୁ। ତାହେଲେ ଆପଣଙ୍କ ପାଠ ପଢ଼ିବା ସମୟରେ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ଏହାର ଆଉ ଗୋଟିଏ କାରଣ, ଯଦି ଆପଣ ପାଠପଢ଼ାରେ ବସିଥିବେ, ତେବେ ଅଧା ରହିଯାଇଥିବା କାର୍ଯ୍ୟ ବାରମ୍ବାର ମନେ ପଡ଼ୁଥିବ। ଯେକୌଣସି ଟପିକ୍ ଆପଣ ପଢ଼ୁଛନ୍ତି, ଥରେ କିମ୍ବା ଦୁଇଥର ଭଲ ଭାବରେ ପଢ଼ନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ ଆଉ ନିଜ ଭାଷାରେ ଟ୍ରାନ୍ସଲେଟ୍ କରନ୍ତୁ କି ଏମିତି କରିବା ଦ୍ୱାରା ସେ ଟପିକ୍ଟି ଭଲ ଭାବରେ ବୁଝିବା ଓ ମନେ ରଖିବାରେ ସହଜ ହୋଇଥାଏ। ଆଉ ଏହାଦ୍ୱାରା ଆପଣ ମଧ୍ୟ ଅନ୍ୟ କାହାକୁ ଭଲ ଭାବରେ ବୁଝାଇ ପାରିବେ। ଆପଣ ଯେଉଁ ଟପିକ୍କୁ ପଢ଼ୁଛନ୍ତି, ତାହାକୁ ଦୁଇ କିମ୍ବା ତିନି ଥର ନ ଦେଖି ଲେଖିବାକୁ ଚେଷ୍ଟା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ସେ ଟପିକ୍କୁ ଲେଖିପାରୁନାହାନ୍ତି। ଆପଣ ସେ ଟପିକ୍କୁ ଭଲ ଭାବରେ ବୁଝନ୍ତୁ। ସବୁଠାରୁ ଅଧିକ ଜରୁରୀ ହେଲା ରିଭିଜନ୍। ଯେଉଁ ଟପିକ୍ ପଢ଼ୁଛନ୍ତି, ରିଭିଜନ୍ ନିହାତି କରନ୍ତୁ, ନିଶ୍ଚିତ କରନ୍ତୁ। ଏମିତି କରିବା ଦ୍ୱାରା ସେ ଟପିକ୍ ସବୁଦିନ ପାଇଁ ମନେ ରହିଯାଏ। ସେ ଟପିକ୍ କେବେ ବି ଭୁଲିବେ ନାହିଁ ମଧ୍ୟ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ।